ହଉ ଚଲା ବା ମୋ ପାଇଁ ମାଣ୍ଡୁ ଠିକ୍ କଲୁ ମୁଁ ବେଗୁନି ଦୋକାନରେ ପୁତେଇ ଦେବି। ଦାଦାର ଆରେ ତୁରୁ ଯେମିତି କାଉଛି ସାଙ୍ଗେ ସାଙ୍ଗେ ତ ଗଳି ଯାଉଛନ୍ତି ଆଉ ଖରାପ ଭାବୁନି ଭାଇ ଟିକେ ବି ଫାଙ୍କା ପକେଇବାକୁ ଚାନ୍ସ ନାହିଁ। ପାଞ୍ଚଟା ଘର ହେଲା ବେଳକୁ ବୁଝାବୁଝି କରିବାକୁ ମତେ ଟିକେ ଭାରି ଟେନସନିଆ ଲାଗୁଛି। ତାପରେ ଜାଣୁଛୁ ତ ସେ ଟୋକାଟା ଆମର ପୁରା ଗୋଲା କାଉଡ଼ାଟା, ତେଣୁ ସବୁ ଯାକ ମ୍ୟାନେଜ କଲା ବେଳକୁ ମତେ ଭାରି ଶୁଣୁ ମୁଁ ଫାଙ୍କା ହେଲା ମାନେ ତତେ ନିଶ୍ଚିନ୍ତ ଜଣେଇବି ହେଲା। ହଁ ତୁ ଆରେ କାହିଁକି ତୁ ଏତେ ଅଦରା ହଉଛୁ? ନାଇଁ ମୋର ଅଫର ଖାଲି ଏଇ କଥା ଗୁଡାକ ତୁ ସବୁବେଳେ ମତେ